ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର, ଯେଉଁଠି ନା ଲୋକଙ୍କ ମୁହଁରେ ଅଛି ମାସ୍କ ନା ସାମାଜିକ ଦୂରତା। ଅନ୍ୟପଟେ ସହରରେ ଏପ୍ରିଲ ଓ ମେ ମାସରେ ଯେତିକି ସାନିଟାଇଜର ଓ ମାସ୍କ ବିକ୍ରି ହେଉଥିଲା ତାହା 10% ହ୍ରାସ ପାଇଛି। ସହରରେ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ଦୋକାନରେ ମଧ୍ୟ ସାନିଟାଇଜର ଓ ମାସ୍କ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ ରହିଛି, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ। କୌଣସି ପ୍ରକାର ଉନ୍ନତି ନାହିଁ ବେପାରରେ ସାନିଟାଇଜର ଉପରେ, ସେଟା ଲସ୍ ଏକା ଅଛି। ଆମେ ବହୁତ ଷ୍ଟକ୍ ରଖିଥିଲୁ, ଯେମିତିକି କୋଭିଡ଼ ଟାଇମ୍ରେ ବହୁତ ଷ୍ଟକ୍ ଆମେ ଲୋକମାନଙ୍କର ବ୍ୟବହାର ପାଇଁ ରଖିବାକୁ ଆମକୁ ପଡ଼ିଥିଲା, କିନ୍ତୁ ଏବେ ଡେଟ୍ରେ ସେଇଟା ବିକ୍ରି ନାହିଁ, ଯାହାଦ୍ୱାରା ଆମକୁ ସବୁ ଷ୍ଟକ୍ ରିଟର୍ନ ବି କରିବାକୁ ପଡ଼ୁଛି ଆଉ କିଛି ଅଳ୍ପ ଏକା ଷ୍ଟକ୍ ରଖିକି ଆମେ ତାକୁ ବିଜନେସ୍ କରୁଛୁ ଏବେ। ଠିକ୍ ଅଛି, କରୋନା ମହାମାରୀ ଆସିଥିଲା, ବିଶ୍ୱ ସମଗ୍ର ବିଶ୍ୱରେ ଗୋଟେ ଚହଳ ସୃଷ୍ଟି କରିଥିଲା, ଅନେକ ଲୋକ ମରି ମଧ୍ୟ ଗଲେ ମାନେ, କିନ୍ତୁ ବର୍ତ୍ତମାନ ସେ ଜିନିଷ ଆଉ ନାହିଁ। ବର୍ତ୍ତମାନ ଭାରତ ସରକାର ଆମର ଭ୍ୟାକ୍ସିନ୍ ତିଆରି କରିସାରିଲେଣି, ଭ୍ୟାକ୍ସିନ୍ ନେବାରେ ସମସ୍ତେ ବ୍ୟସ୍ତ, ଭ୍ୟାକ୍ସିନ୍ ନେଉଛନ୍ତି ଏବଂ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ମୁଁ ଭାବୁଛି ମୋତେ କିଛି କରୋନା ଫରୋନା ହେଇନାହିଁ ଆଉ ହେବ ନାହିଁ ମଧ୍ୟ, କାହିଁକି ମୁଁ ଜାଗ୍ରତ ଅଛି। କରୋନାର ଆରମ୍ଭ ସମୟରେ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାର ଦେଖିବାକୁ ମିଳିଥିଲା, କିନ୍ତୁ କରୋନାର ପ୍ରକୋପ ହ୍ରାସ ପାଇବା ପରେ ଧୀରେ ଧୀରେ ସମସ୍ତ ବ୍ୟବହାର ମଧ୍ୟ ହ୍ରାସ ପାଇବାକୁ ଲାଗିଛି। ଏହାସହ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ମାସ୍କ ଚେକିଂ ମଧ୍ୟ କରାଯାଉନାହିଁ। ପୋଲିସ ଏବେ କେବଳ ବାଇକ୍ ଚାଳକଙ୍କ ହେଲମେଟ୍ ଯାଞ୍ଚକୁ କଡ଼ାକଡ଼ି କରିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ଯେଉଁ ମାସ୍କ ଯେଉଁ କହୁଛନ୍ତି, ଆଜି ସମସ୍ତ ଆଜି ବି କରୋନା ଅଛି, ଆଉ ମାସ୍କ ଆଉ ସାନିଟାଇଜର ୟୁଜ୍ କରିବା ନିହାତି ଦରକାର, ଆଜି ବି ଦରକାର। ଆଜି ବି କରୋନା ଅଛି, କରୋନା ପୁରା ପୁରାପୁରି ଲୋପ ପାଇନି, କରୋନା ଆଜି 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 ମଧ୍ୟ ଅଛି, ଆଉ ମାସ୍କ ପିନ୍ଧିବା ନିହାତି ଦରକାର। ବର୍ତ୍ତମାନ ତ ଚେକିଂ ଟିକେ ନାଇଁ ହେବାର, ଲୋକ ଖୁଲମ୍ ଖୁଲମ୍ ବୁଲୁଛନ୍, ଆଉ ମାସ୍କ ନାଇଁ ପିନ୍ଧିବାର, ହେଲମେଟ୍ ବି ନାଇଁ ପିନ୍ଧିବାର, କିନ୍ତୁ ପୋଲିସ ଟିକେ ହେଲମେଟ୍ର ଚେକିଂ ବେଶୀ କରୁଛେ, ମାସ୍କର ଟିକେ ଚେକିଂ ନାଇଁ କରବାର। ବର୍ତ୍ତମାନ ଯଦି ମାସ୍କ ଆଉ ହେଲମେଟ୍ର ଚେକିଂ କରିଥିଲେ ବହୁତ ଭଲ ହେତା। ସେମାନଙ୍କୁ ଆମେ ମାସ୍କ ପାଇଁ 1000 ରୁପିଜ୍ ଫାଇନ୍ କଟା ହେଉଛି, ଆଉ ଲୋକଙ୍କୁ ସଚେତନା ବି କରୁଛୁ। ଖାଲି ଫାଇନ୍ କାଟିଲେ ତ ସମସ୍ୟାର ସମାଧାନ ହେବ ନାହିଁ, କିନ୍ତୁ ବାଇଦେବେ ଲୋକଙ୍କୁ ସଚେତନା ଆୱେର୍ନେସ୍ ମଧ୍ୟ କରୁଛୁ, ଆଉ ଲୋକଙ୍କର କିଛି ସପୋର୍ଟ ରହୁନାହିଁ, ଆମେ ଆଉ ଥରେ ଅନୁରୋଧ କରୁଛୁ ଯେ ସେମାନେ ସେଇଟା କରନ୍ତୁ। ଆଉ କାହିଁକି ଫାଇନ୍ ତ କଟା ହେବ, ସେଇଟା ଆଇନର ବ୍ୟବସ୍ଥା ହିଁ ଅଛି, ତେଣୁ ସଚେତନା ନହେଲେ କୌଣସି ଆଇନ ଦ୍ୱାରା ତାଙ୍କୁ ତ୍ୱରାନ୍ୱିତ କରିହେବନି। ବର୍ତ୍ତମାନ ମହାମାରୀ କରୋନାର ନୂଆ ରୂପ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି, ଯାହାକୁ ନେଇ ଅନେକ ସ୍ଥାନରେ ଲକ୍ଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ କଳାହାଣ୍ଡି ଭବାନୀପାଟଣାରେ ଲୋକଙ୍କ ମଧ୍ୟରେ ସତର୍କ ନ ରହିବା ଅନେକ ଲୋକଙ୍କୁ ବିପଦ ମୁହଁରେ ଠେଲିପାରେ। କଳାହାଣ୍ଡିରୁ ଯଶବନ୍ତ ଝାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।